ଖ୍ରୀଷ୍ଟରେ ଥିବା ସମସ୍ତ ଭଉଣୀ ମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର। ଆଶା କରେ ଏହି ମେସେଜଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରିବେ। ଆଜିର ବିଷୟ ହେଉଛି ସ୍ତ୍ରୀର ପ୍ରକୃତ ସୌନ୍ଦର୍ଯ୍ୟ। ହିତୋପଦେଶ 31:30ରେ ଲେଖାଯାଏ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର। ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ହିତୋପଦେଶ 31ର ସମ୍ପୂର୍ଣ୍ଣ ଅଧ୍ୟାୟକୁ ଯଦି ପଢ଼ିବେ ତାହାହେଲେ ସେଠି ଦେଖିବାକୁ ପାଇବେ ଗୋଟିଏ ସ୍ତ୍ରୀର ଗୁଣ ଏବଂ କର୍ମ। ମାତ୍ର ଏହି ପଦ ଏପରି ଏକ ବିଷୟ ପ୍ରକାଶ କରେ ଯାହା ସମ୍ପୂର୍ଣ୍ଣ ସତ୍ୟ ଏବଂ ମଣିଷ ଜୀବନର ମୂଳ ଭିତ୍ତି ଅଟେ। ତ ନାରୀର ପ୍ରକୃତ ସୌନ୍ଦର୍ଯ୍ୟ ହେଲା ପ୍ରଥମେ ପ୍ରଭୁ ଭୟକାରୀ ହେବା ଏବଂ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ଉପଦେଶକ 12:13ରେ ଲେଖାଯାଏ, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଦ୍ୱିତୀୟରେ ନାରୀର ପ୍ରକୃତ ସୌନ୍ଦର୍ଯ୍ୟ ହେଲା ସତ୍କର୍ମରେ ଉଚ୍ଚକୀ ହେବା। ପ୍ରଥମ ତିମୋଥୀ 2:9-10ରେ ଲେଖାଯାଏ, ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣାକୁ ଭୂଷିତ ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛଦ ପିନ୍ଧି ଧର୍ମପରାୟଣ ସ୍ତ୍ରୀମାନଙ୍କୁ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣାକୁ ଭୂଷିତା କରନ୍ତୁ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଏହି ପଦକୁ ପ୍ରସଙ୍ଗ ବାହାରେ ଅର୍ଥ କରନ୍ତି ଏବଂ କୁହନ୍ତି ସ୍ତ୍ରୀମାନେ ବାହଭୂଷଣରେ ସଜେଇବା ଆବଶ୍ୟକ ନୁହେଁ। ମାତ୍ର ଜାଣିବା ଆବଶ୍ୟକ ଯେ ଜାଗତିକ ମଣିଷ ଯେପରି ଫ୍ୟାସନ୍ ଷ୍ଟାଇଲର ଅଭିଳାଷରେ ଆସକ୍ତ ହୋଇ ଜୀବନ ବିତାଉଛନ୍ତି, ସେପରି ପ୍ରକୃତ ବିଶ୍ୱାସୀ ଭଉଣୀ କରିବା ଆବଶ୍ୟକ ନୁହେଁ। ଜାଗତିକ ବାହ୍ୟ ସୌନ୍ଦର୍ଯ୍ୟ ପଛରେ ଯେପରି ଆମର ବହୁମୂଲ୍ୟ ଧନ ଓ ସମୟ ନଷ୍ଟ ନ କରୁ। ତୃତୀୟରେ ନାରୀର ପ୍ରକୃତ ସୌନ୍ଦର୍ଯ୍ୟ ହେଲା ସ୍ୱାମୀ ସହିତ ପ୍ରେମରେ ରହିବା। ଏଫେସୀ 5:24ରେ ଲେଖାଯାଏ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ଈଶ୍ୱର ହିଁ ପ୍ରେମ ଏବଂ ଜ୍ଞାନର ସ୍ରୋତ ଅଟନ୍ତି। ଈଶ୍ୱରଙ୍କ ବାକ୍ୟ ବିନା ଆମେ ପ୍ରକୃତ ପ୍ରେମ, ପ୍ରକୃତ ଆଜ୍ଞାକାରୀ ଜୀବନ ବିଷୟରେ ଜାଣିପାରିବା ନାହିଁ। ଗୋଟିଏ ସ୍ତ୍ରୀ ପାପ ବିଷୟରେ ସଚେତନ ହୋଇଥାଏ ଏବଂ ବିବାହ ପୂର୍ବରୁ ଅବା ପରେ ବ୍ୟଭିଚାର ଠାରୁ ଦୂରେଇ ରହିଥାଏ। ପାପରେ ରହିବା ପାଇଁ ଉତ୍ତମ ବୋଧ କରେ ନାହିଁ। ଏହି ମେସେଜଟିକୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।